ପିଇବା ପରେ ଅଭିଯୁକ୍ତ ମାନେ ପୀଡ଼ିତ ପରିବାରଙ୍କ ଘରକୁ ପଥର ମାଡ଼ କରିବା ସହ ହତ୍ୟା ଧମକ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ସହର ତଳସାହି ବାସିନ୍ଦା ସଞ୍ଜୁ ସାହୁଙ୍କ ପରିବାରକୁ ହତ୍ୟା ଧମକ। ଗତ ଏପ୍ରିଲ 21 ତାରିଖରେ ଗୁଣିଆ ସନ୍ଦେହରେ ତାଙ୍କ ସ୍ୱାମୀ ଭୈରବ ସାହୁଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଏହି ମାମଲାରେ ସମ୍ପୃକ୍ତ ଅଞ୍ଚଳର ଅଭିଯୁକ୍ତମାନେ ଗିରଫ ପରେ ଜେଲ୍ ଯାଇଥିଲେ। ଜାମିନରେ ଫେରିବା ପରେ ବର୍ତ୍ତମାନ ସମ୍ପୃକ୍ତ ଅଭିଯୁକ୍ତମାନେ ପୀଡ଼ିତ ପରିବାରକୁ ହତ୍ୟା ଧମକ ଦେଉଛନ୍ତି। ଏନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭୈରବ ସାହୁଙ୍କ ପତ୍ନୀ ସଞ୍ଜୁ ସାହୁ, ପୁଅ ଜିତୁ ସାହୁ, ଝିଅ ରଶ୍ମି ସାହୁ ଓ ଜ୍ୱାଇଁ ଗୌରାଙ୍ଗ ସାହୁ। ଏ ସମ୍ପର୍କରେ ସେମାନେ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି ଭୈରବ ଗୁଣି କରୁଥିବା ଅଭିଯୋଗ କରି ତାଙ୍କୁ ଟାଣି ଆଣି ଘରୁ ନେଇଯାଇଥିଲେ, ଉଲଗ୍ନ କରି ସାହି ସାହି ବୁଲାଇଥିଲେ, ପରେ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିଥିଲେ। ଏହି ମାମଲାରେ ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତମାନେ ପ୍ରାୟ 4 ମାସ ପରେ ଜାମିନରେ ଫେରିଛନ୍ତି। ଜେଲରୁ ମୁକୁଳିବା ପରେ ଭୈରବଙ୍କ ଘରକୁ ସେମାନେ ପଥର ମାଡ଼ କରିଛନ୍ତି। ପରିବାରର ସମସ୍ତ ସଦସ୍ୟଙ୍କୁ ଜୀବନରୁ ମାରି ଦିଆଯିବ ବୋଲି ଧମକ ଦେଉଛନ୍ତି। ମାମଲା ଉଠାଇବାକୁ ବାଧ୍ୟ କରାଯାଉଛି। ଏଭଳିକି ଅଭିଯୁକ୍ତମାନେ ଜିଅନ୍ତା ଜାଳିଦେବାକୁ ଧମକ ଦେଉଥିବା କହିଛନ୍ତି ଭୈରବଙ୍କ ପତ୍ନୀ ସଞ୍ଜୁ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀ ଏବଂ ଏସ୍ପି ସ୍ୱାତି ଏସ୍ କୁମାର ପରିବାର ଲୋକଙ୍କୁ ସୁରକ୍ଷା ଦେବା ସହ ଧମକ ଦେଉଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ। ମୋ ନାଁ ରଶ୍ମି ସାହୁ। ମୁଁ ପଦ୍ମପୁରରୁ ଆସିଛି କଲେକ୍ଟର ଅଫିସକୁ। କିଛି ଦିନ ତଳେ ମୋ ବାପାଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ଘରୁ ଝିକିକି ସାହି ସାହି ବୁଲିକି ମାରିଥିଲେ। ଆମେ ଯାଇକି ଆମ ପଦ୍ମପୁର ଥାନାରେ କମ୍ପ୍ଲେନ୍ ଦେଇଥିଲୁ। ତାଙ୍କେ ଆସିକି ତାଙ୍କୁ ଗିରଫ କରି ନେଇଥିଲେ। ଏବେ କିଛି ଦିନ ତଳେ ତାଙ୍କୁ ବେଲ୍ ହେଇଥିଲା। ବେଲ୍ରେ ଆସିକି ଧମକ ଦେଉଛନ୍ତି, ମାରି ପିଟି ବୋଲି କହୁଛନ୍ତି। ସତ କାଲି ରାତି 2ଟା 3ଟା ପରେ ଟେକା ଫେକା ସବୁ କ'ଣ କାଚ କାଦ ଯାହା ସବୁ ସେ ଡ୍ରେନ୍ର ସବୁ ଆବର୍ଜନା ଯାକ ସବୁ ଘରୁ ଫିଙ୍ଗାଡ଼ିଲେ। ମୋ ମା ମୋତେ ଫୋନ୍ କଲା, ଏମିତି ସେମିତି କରୁଛନ୍ତି, ଜଲ୍ଦି ଆସ ବୋଲି କହିଲାକୁ ମୁଁ ଆସିଲା ବେଳକୁ ବାହାରେ ସବୁ ହୋ ହାଲା ହେଇକି ନିଆଁ ଲଗାଉଥିଲେ। ମୁଁ ଯାଇକି ତାଙ୍କ ବିରୋଧ କରିବା ଯୋଗୁରୁ ସେ ନିଆଁ ମୋ ଉପରୁ ଫୋପାଡ଼ିକି ଯେ ବାଟେ ପଳେଇଲେ। ସେମାନେ ଯେଉଁମାନେ ମୋ ବାପାଙ୍କୁ ମାରିଥିଲେ ସେମାନେ ଯେଉଁ ଜେଲ୍ ଯାଇଥିଲେ, ଜେଲ୍ରୁ ବେଲ୍ରେ ଆସୁଛନ୍ତି ହତ୍ୟାକାରୀ ମାନେ। ନା ସେମାନେ ସମସ୍ତର ନାଁ ତ ମୋତେ ମନେ ନାହିଁ ସାର୍। ଏବେ ଆସୁଛନ୍ତି 18 ଜଣ ଆସୁଛନ୍ତି। ସେ 18 ଜଣଙ୍କ ଧମକ ଦେଇକି ଏମିତି ସବୁ କାଣ୍ଡ କରୁଛନ୍ତି। ତାଙ୍କୁ ଏତେ ନିର୍ଯାତନା ଭାବରେ ଯେଉଁ ହତ୍ୟା କରିଥିଲେ ସେମାନଙ୍କୁ କେମିତି କେଉଁ ଭଳି ଭାବରେ ବେଲ୍ ମିଳିଲା? ଯଦି ବା ବେଲ୍ ମିଳିଲା, ତାଙ୍କେ କେଉଁ ବଳରେ, କେଉଁ ଆଇନ ବଳରେ, କେଉଁ ଆଇନ କାନୁନ ବଳରେ ଏତିକି ଆମକୁ ହଇରାଣ କରୁଛନ୍ତି, ଏତେ ଧମକ ଦେଉଛନ୍ତି? ତାଙ୍କୁ ଯେଉଁ 18 ଜଣ ଏବେ ଆସିଛନ୍ତି, ସେ 18 ଜଣଙ୍କୁ ଯଦି ଗିରଫ ନ କରାଯାଉଛି ମାନେ, ଆମକୁ ଉଚିତ ନ୍ୟାୟ ଯଦି ନ ମିଳୁଛି ମାନେ, ଆମେ କଲେକ୍ଟର ଏସ୍ପି ଅଫିସକୁ ଆସିଛୁ। ଆମେ ପଦ୍ମପୁର ଯିବା ଦରକାର ନାହିଁ। ପଦ୍ମପୁରରେ କାହିଁକି ଆମେ ଯାଇକି ମରିବୁ? ଆମେ ଏଇଠି ଆଗ ମରିବୁ। ଆମକୁ ଯଦି ଉଚିତ ନ୍ୟାୟ ନ ମିଳୁଛି ମାନେ ଆମେ ଏଇଠି ଆଗ ମରିବୁ। ସେ ଗାଁ ପଦ୍ମପୁର ଥାନା ପାଖରେ, ସାହିର ନାଁ ଥାତାନପୁର। କିଛି ନା ସମସ୍ତ ନାଁ ତ କହିପାରିବିନି। ସନ୍ତୋଷ, ପୁରା, ସଞ୍ଜୁ ଆଉ ସେ ସମସ୍ତ ନାଁ ତ ଜାଣିପାରିବିନି। 18 ଜଣ ଆସୁଛନ୍ତି, ତାଙ୍କର ନାଁ ମୁଁ ଜାଣିନି। ଆଇସି ସାର୍ଙ୍କୁ ଆମେ କାଲି ଭେଟିଥିଲୁ, ତାଙ୍କୁ ମଧ୍ୟ କହିଥିଲୁ, ମାନେ କାଲି ରାତିର ଘଟଣା ତ ଜଣେଇନୁ, ଆଗରୁ କହିଥିଲୁ। ଆଉ ଏମିତି ଆଗରୁ ମଧ୍ୟ ତାଙ୍କେ ଧମକ ଦେଉଥିଲେ, ମାରି ପିଟି ବୋଲିକି କହୁଥିଲେ ବୋଲିକି ଆମେ ଯାଇକି କମ୍ପ୍ଲେନ୍ କଲୁ। ସାର୍ ଏମିତି ଆମକୁ ମାରିବି କରିବି ବୋଲି କହୁଛନ୍ତି, କ'ଣ କରିବୁ ଆମେ ବୋଲି କହିଲାକୁ ଆଇସି ସାର୍ କହିଥିଲେ ଆମ ହାତରେ କିଛି ନାହିଁ, ଆମେ ସବୁ କୋର୍ଟ ନେଇଛନ୍ତି, କୋର୍ଟକୁ ଯାଅ, ଗୁଣପୁର ଯାଅ, ଆଉ ରାୟଗଡ଼ା ଯାଅ ବୋଲି ତାଙ୍କେ କହିଲେ। ତାଙ୍କ ହାତରେ କିଛି ନାହିଁ ବୋଲି କହିଲେ। ସେଥିପାଇଁ ଆମେ ରାୟଗଡ଼ା ଆସିବାକୁ ବାଧ୍ୟ ହେଲୁ।